ସେ ଆପ୍ ବ୍ଲଗ୍ ୱେଲକମ୍ ମାଇ ଅନଦର ବ୍ଲଗ୍ ଭିଡ଼ିଓ। ସୋ ଆଜି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସମସ୍ତଙ୍କ ମୋ ତରଫରୁ। ତ ଏବେ ଆମେ ବାହାରିଛୁ ଫିସ୍ଟି ଯିବା ପାଇଁ। ଫିସ୍ଟି କୁଆଡ଼େ ଯିବୁ ଭାବି ନାହିଁ, ଯିବୁ ଯୁଆଡ଼େ ଯିବୁ ଦେଖାଯିବା ଆଉ। ତ ଦେଖିବା କୁଆଡ଼େ ଯାଉଛୁ। ତ ମୁଁ ଏବେ ଅଛି ଆମ ଏରିଆ ଗରମୁଣ୍ଡାରେ ଅଛି, ଇଏ ହାଇସ୍କୁଲ ସାମ୍ନା। ତ ଇଏ ଆମର ଗରମୁଣ୍ଡା ଏରିଆ। ତୋ ଦେଖିବା କୁଆଡ଼େ ଯାଉଛୁ ଏବେ। ଏ ଆମର ଗାଡ଼ି ରେଡ଼ି ହେଲା, ଏବେ ଯିବୁ। ତ ଡିଜେ ଫିଜେ ନେଇକି ଆକୁ ପିଲା ଯାଇଛନ୍ତି, ଆମେ ଯାଉଛୁ ପଛରେ। ଦେଖିବା କ'ଣ କେମିତି ହେଉଛି, ପ୍ରାୟ ତ ଭାବିଛୁ ଭୈରବ କୁଣ୍ଡ ଯିବୁ। ତ ଦେଖିବା କୁଆଡ଼େ ଯାଉଛୁ, ତ ଆକୁ ଯିବା ଆଉ। ଆଜ୍ଞା।
କେତେ ଛୁଆ ଅଛନ୍ତି? ଏବେ ଆମର ଚିକେନ୍ ପକୋଡ଼ା ହବ। ତୁ ଯାହାକୁ ପଳେଇ ଆସିଛୁ ଫିଷ୍ଟି କରିବା ପାଇଁ, ଇଏ ରୋଷେଇ ଚାଲିଛି ଏଠି। ହ୍ୟାଲୋ ଗାଇ, ଆମର ଯୋଉ ଆଇଟମ୍ ହବ ସବୁ କ'ଣ କ'ଣ ହବ? କୁକୁଡ଼ା ମଟନ୍ ହବ, ଚିକେନ୍ ହବ, ମଟନ୍ ହବ, ମୁଢ଼ି ଆସିଛି, ପକୋଡ଼ା ହବ ଏଠି, ପକୋଡ଼ା ପାଇଁ ଗୁଡ଼ା ହେଇକି ଅଛି, ପକୋଡ଼ା ହବ, ଆଉ ଆଉ କିଏ ହବ? ଆଉ ଏ ଜାଗାଟା ହେଉଛି କି କୁଣ୍ଡ? ଭୈରବ କୁଣ୍ଡ। ଭୈରବ କୁଣ୍ଡ ସେପଟେ ଅଛି, ଆମର ଯେଉଁ ବଡ଼ କୁଣ୍ଡ ସାନ କୁଣ୍ଡ ମନ୍ଦିର ସେପଟେ ଅଛି, ଆମେ ଅଛି ଉପରେ, ଆଉ ଏପଟେ ବହୁତ ବହୁତ ଅଛନ୍ତି ଲୋକ। ଆମର ଯେ ସେପଟେ ମେମେ ବସିକି ଗ୍ୟାସ୍ ତ ଘର ଘର ହେଉଛି, ଆଉ ସେପଟେ ଡିଜେ ବାଜୁଛି। ତ ଆମର ଡିଜେଟା ଆସିଥିଲା, ଅର୍ଡ଼ର ହେଇଥିଲା, ବଟ୍ ପହଞ୍ଚିପାରୁନାହିଁ ଡିଜେଟା, କାଲି ପରଦିନ ଆଡ଼େ ଆସିବ। ଓ ପହଞ୍ଚିଗଲା, ଆଚ୍ଛା। ତ ଏଇ ଯେଉଁ ଆମର ପିଲା ଆସିଛନ୍ତି, ଏବେ ଆହୁରି ଆସୁଛନ୍ତି ଲୋକ, ମିଶିବେ ପ୍ରାୟ, ଏପଟକୁ ଯିବେ ଫିଷ୍ଟି କରିବେ, ଆଉ ଦେଖିବା ଆମର ଆକୁ ଦେଖିବା କ'ଣ କ'ଣ ହେଉଛି ଆଇଟମ୍ ଦେଖିବା ଆଉ। ସୋ ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ଏବେ ଗାଧୋଇବା ପାଇଁ ଯିବୁ। ସେପଟେ ଯେଉଁ ବଡ଼ କୁଣ୍ଡ ଅଛି ମନ୍ଦିର ପାଖକୁ, ସେପଟକୁ ଗାଧୋଇବା ପାଇଁ ଯିବୁ। ତ ଦେଖିବା ସେପଟକୁ ଯିବା ଆଉ କ'ଣ କେମିତି ଅଛି କୁଣ୍ଡ, ଦେଖିବା ଡେଇଁବା କୁଣ୍ଡରେ। ଇଏ ହେଉଛି ରାସ୍ତା, ନଦୀରେ ନଦୀରେ ଯାଉଛୁ, ଡାଇରେକ୍ଟ ନଦୀକୁ ଯିବା, ଆଉ ବୟସ ଦେବା ନାହିଁ। ସେଗୁଡ଼ା ଯେଉଁ ଏଠି ଅଛନ୍ତି ଆମର ଜଞ୍ଜାଳି ପିଲା ଅଛନ୍ତି, ଯିବା ତାଙ୍କ ପାଖକୁ, କ'ଣ କେମିତି ରୋଷେଇ କରୁଛନ୍ତି ଦେଖ। ସୋ ଏଠୁ ପାଣିରେ ଆରପଟକୁ ଯିବା ପାଇଁ ପଡ଼ିବ, ପାଣିରେ ପାଣିରେ ଯିବା ଆରପଟକୁ। ଖାଲ ଅଛି ବେଳେ ଜଣା ପଡ଼ୁଛି, ବଟ୍ ଏତେ ବି ଖାଲ ନାହିଁ। ସୋ ଏପଟେ ସବୁଆଡ଼ୁ ଲୋକ ଆସୁଛନ୍ତି, ଯୁଆଡ଼େ ଦେଖିବ ଖାଲି ଲୋକ ଆଉ ଲୋକ। ତାପରେ ଆମେ ଯାଉଛୁ ବଡ଼ କୁଣ୍ଡ ପାଖକୁ, ତ ଏପଟେ ଯୁଆଡ଼େ ଦେଖିବେ ଖାଲି ଲୋକ, ଏଠି ରୋଷେଇ ଚାଲିଛି, ଚିକେନ୍ ଫିକେନ୍ କଟା ଚାଲିଛି। ଏଗୁଡ଼ା ଆମ ପିଲା ଯେଉଁ ଆଗରେ ଆଗରେ ଯାଉଛନ୍ତି, ପୁଣି ଆଗକୁ ଯିବା, ସେପଟେ ଯେଉଁ ଲୋକ ରୋଷେଇ କରୁଛନ୍ତି ସେ ସିଧା ଯିବା, ଦେଖିବା କିଏ କ'ଣ କରୁଛି, କ'ଣ କେମିତି କରୁଛନ୍ତି, ଦେଖି ଦେଖି ଯିବା। ଏପଟେ ଆମର କିଛି ଡିଜେ ଫିଜେ ଧରିକି ଆସିଛନ୍ତି ଲୋକ, ଏପଟେ ଦେଖନ୍ତୁ, ଏପଟେ ଆହୁରି ଜୋର ଭିଡ଼, ସେପଟେ ତ ଅଳ୍ପ ଲୋକ ଅଛନ୍ତି, ଏପଟେ ଜୋର ଅଛନ୍ତି। ଏଇଟା ମନ୍ଦିର ପାଖ ଏରିଆ, ସୋ ଆମେ ଅଛୁ ମନ୍ଦିର ପାଖ ଏରିଆରୁ ଟିକେ ଉପରେ ଅଛୁ। ଏପଟେ ମନ୍ଦିର ପାଖରେ ଯେଉଁ କୁଣ୍ଡ ଅଛି ସେଇଠିକି ଆମେ ଆସିଛୁ ଗାଧୋଇବା ପାଇଁ, ମାନେ ଯାଉଛୁ ଗାଧୋଇବା ପାଇଁ, ଗାଧୋଇବୁ। ଏପଟେ ଦେଖନ୍ତୁ ଖାଲି ଲୋକ, ପ୍ରବଳ ଭିଡ଼, ରୋଷେଇ କରିବା ପାଇଁ ଜାଗା ମିଳୁନାହିଁ। ଇଏ ହେଉଛି କୁଣ୍ଡ,
ଏଇଟା ଯେଉଁ ବଡ଼ କୁଣ୍ଡ ମାନେ ହଁ ଇଏ ହେଉଛି କୁଣ୍ଡ, ତ ଏଇଠି ଗାଧେଇବା ଏବେ ଉପରୁ ତଳକୁ ଲମ୍ଫ ମାରିବା, ଜମ୍ପ କରିବା ବା ଡେଇଁବା, ସେଟା ହେଉଛି ମନ୍ଦିର। ତାର ଖାଲି ପତିତ ପାବନ ବା ବାନାଟା ଦେଖାଯାଉଛି। ମକରକୁ ଦେଖିବା ଯଦି ଆସିବା ସେପଟେ ମନ୍ଦିରକୁ ଯିବା, ତ ଏବେ ଏଇଠି ଗାଧେଇକି ପଳେଇବା। ଚୋଟି ବି ଲେଖା ହେଇଛି, ଏପଟେ ପାଣି ଆସୁଛି, ମସ୍ତ ଲାଗୁଛି ପାଣି ଆସୁଛି। ଆମର ଜଣେ ରେଡି ହେଇଯାଇଛି ଡେଇଁବା ପାଇଁ, ଯିଏକି ଆମର ବାବୁ ଭାଇ ଗଜବ ଡେଇଁଦେଲା। ତ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କୁଣ୍ଡରେ ଡେଇଁ ନାହିଁ, ଦେଖିବା ଆମେ ବି ଡେଇଁବା କ'ଣ କେମିତି ମଜା ଲାଗୁଛି ଡେଇଁବା। ଇଏ ହେଉଛି ସେ ଯେଉଁ କୁଣ୍ଡକୁ ଯିବା ରାସ୍ତା, ଆର ପଟକୁ ବୁଲିକି ମୁଁ ଯାଉଛି, କାରଣ ଡାଇରେକ୍ଟ ଉପରୁ ମୋର ଡେଇଁବା ପାଇଁ ଏତେ ସାହସ ନାହିଁ। ତ ଆମେ ଏପଟକୁ ବୁଲିକି ଯିବା। ସୋ ଆରେ ଆଉ ଜଣେ ଡେଇଁଲା, ଇଏ ଡେଇଁଲା କେଜଣ ଡାଇରେକ୍ଟ କୁଣ୍ଡରେ ଡିଆଁ ହେଉଛି, ଉପରୁ ତଳକୁ ଡିଆଁ ହେଉଛି। ମୁଁ ଡାଇରେକ୍ଟ କୁଣ୍ଡରୁ ଡେଇଁବି ନାହିଁ, କାରଣ ଭାଇରେ ଟିକେ ଡର ଅଛି, ମୁଁ ଏଇ ତଳୁ ସେପଟକୁ ପହଁରିବି। ସୋ ଦେଖିବା ଆଉ କିଏ ଡେଉଁଛନ୍ତି, ଏଇଟା ଗୋଟେ ଡିଆଁ ମାରିବ ବୁଲେଟ୍ ବୋଧେ, ବୁଲେଟ୍ ନା ହଁ ଏକା ଦୁଇ ଜଣ ଡିଆଁ ମାରିଥିଲେ ଉଠୁଛନ୍ତି ଏବେ ଉପରକୁ। ବା ଆରେ ଭଞ୍ଜା, ଆରେ ଭଞ୍ଜା, ମାମୁ ନାନୁ କି କହୁଛୁ କି? ତ ଏଇ ଆମ ପିଲା ଡେଉଁଛନ୍ତି, ମଜା ଲାଗୁଥିବ ଆକ୍ଚୁଆଲି। ମୁଁ ବି ଟିକେ ଯାଏ ଡିଆଁ ମାରିକି ଆସିବି। ଆରେ ଗୁପ୍ କରିପାରୁଛନ୍ତି, ଏପଟେ ଗାଧଉଛନ୍ତି। ଆମର ଯେଉଁ ଏଇଟା କୁଣ୍ଡଟା, ଆମର ଯେଉଁ ଭୈରବ କୁଣ୍ଡର ବଡ଼ କୁଣ୍ଡ ଏଇଟା, ସେଠି ଲେଖା ହେଇଛି କୁଣ୍ଡ ବୋଲି। ଏ ଭାଇ ଆମର ଭିଡ଼ିଓ ବନାଉଛନ୍ତି। ସୋ ଏଇ ଗୁପ୍ କରିପାରୁଛି ପାଣିରେ, କେତେ ମଜା ଲାଗୁଥିବ। ତ ମୁଁ ଏବେ ଡେଇଁବା ପାଇଁ ଯିବି, ବଟ୍ ମୁଁ ସେପଟେ ଯିବି ନାହିଁ, ମୁଁ ଏଇ ତଳୁ ଡେଇଁବି, ପାଖରୁ ଡେଇଁବି, ଦେଖିବା ଗାଧିବା ଆଉ। ସୋ ଯେତିକି ଗାଧୋଇବା ପାଇଁ ଏନ୍ଜୟ କରିବା କଥା କଲୁ, ଏବେ ଡାଇରେକ୍ଟ ଆସିଲୁ ଆମର ଯେଉଁ ରୋଷେଇ ପାଖକୁ। ଏଠି ଏବେ ବଡ଼ାବଡ଼ି ଚାଲିଛି, ମୁଢ଼ି ଆଉ ଚିକେନ, ଏବେ ଖାଇବୁ, ସମସ୍ତେ ଖାଇବୁ, ତା'ପରେ ଯାହା ମଜାମସ୍ତି କରିବା କଥା, ନାଚ ଗୀତ କରିବା କଥା, ଇଏ ଆମର ମେମେ ସାର୍। ତ ଏବେ ଖାଇବୁ ଆଉ, ଆମର ବାଢ଼ୁଛନ୍ତି ଯେଉଁ ଜୀପୁନ ବାବୁ ବାଢ଼ୁଛନ୍ତି, ଏବେ ଖାଇବୁ ଆଉ ଯିବୁ ଆଉ। ଯେଉଁ ମୁଁ ଜାଗାଟା ଦେଖେଇଲି, ଏଇଟା ହେଉଛି ଭୈରବ କୁଣ୍ଡ, ଆମର ମକରରେ ଯାତ୍ରା ହୁଏ ଆଉ ଜାନୁଆରୀ ମାସଟା, ଏବେ ମାସ ଶେଷ ତକ ଏଠି ଯାତ୍ରା ହେବ। ସୋ ଆସିବ ଯଦି ଟାଇମ୍ ମିଳେ ଆଉ ଆସନ୍ତୁ, ଖାଇବା ଆସନ୍ତୁ। ଇଏ ହେଉଛି ଆମର ଚିକେନ,